ଭ୍ୟାକ୍ସିନ୍ ନାଁରେ ଲୋକଙ୍କୁ ଭୟ, ଲୋକଙ୍କୁ କାହିଁକି କରାଯାଉଛି ବାଧ୍ୟ, ତାକୁ ନେଇ ଉଠିଛି ପ୍ରଶ୍ନ। ସମ୍ବଲପୁର ବାବନା ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଟିକା ନ ନେଲେ ସରକାରୀ ଯୋଜନାରୁ ବଞ୍ଚିତ ହିତାଧିକାରୀ, କରୋନାର ଦ୍ୱିତୀୟ ଡୋଜ୍ ଟିକା ନ ନେଲେ ସରକାରୀ ଯୋଜନାରୁ କଟିବେ ହିତାଧିକାରୀ, ଏଭଳି ଏକ ଉଦ୍ୟମକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଲୋକଙ୍କୁ ଡାକବାଜି ଯନ୍ତ୍ରରେ ସଚେତନ କରାଯାଉଛି। ପ୍ରଥମ ଡୋଜ୍ ନେବାର 84 ଦିନ ପରେ ବି ଦ୍ୱିତୀୟ ଡୋଜ୍ ନେଇନଥିଲେ ହିତାଧିକାରୀ ବିଜୁ ସ୍ୱାସ୍ଥ୍ୟ କାର୍ଡ, ରାସନ କାର୍ଡ ଭଳି ଅନେକ ସରକାରୀ ସୁବିଧାରୁ ବଞ୍ଚିତ ହେବେ। ତେବେ ଲୋକଙ୍କ ଅଭିଯୋଗ, ସଚେତନ କରାଯାଉ, ବାଧ୍ୟ ନ କରାଯାଉ। ପଞ୍ଚାୟତ ସ୍ତରରେ ଏଭଳି ନିଷ୍ପତ୍ତି କେମିତି ନିଆଯାଇପାରିବ?